ରାଜ୍ୟରେ 10,000 ଉପରେ ଟ୍ରେଣ୍ଡ ଜାରି। 24 ଘଣ୍ଟାରେ 10,273 ପଜିଟିଭ। ଖୋର୍ଦ୍ଧାରେ ଦିନକରେ 3,000 ରୁ ଅଧିକ ସଂକ୍ରମିତ। ପୁଣି 4 ଜଣଙ୍କ ଜୀବନ ନେଲା ଭାଇରସ। ଚାଷୀଙ୍କ ଧାନ ସିଜ୍ କରିବାକୁ ଆସି ହଟହଟା ସରକାରୀ ବାବୁ, 3 ଘଣ୍ଟା ଅଟକାଇଲେ ଗ୍ରାମବାସୀ। ଉପଜିଲ୍ଲାପାଳ ବୁଝାଇବା ପରେ ମୁକୁଳିଲେ ତହସିଲଦାର ଓ ପୋଲିସ। ଦେଖିବା ବଲାଙ୍ଗୀର ଜଲିଆଗାଁର ରିପୋର୍ଟ। କେନ୍ଦୁଝର ଘସିପୁରାରେ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଦୀର୍ଘ 3 ଦିନ ଧରି ଥାନାକୁ ଦୌଡ଼ିବା ପରେ ବି ମାମଲା ରୁଜୁ କରୁନି ପୋଲିସ। ଝିଅକୁ ଖୋଜିବାରୁ ପରିବାର ଲୋକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଅପହରଣକାରୀ। ସମ୍ବଲପୁର ଗୁଟ୍କା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ମାମଲା। ବନ୍ଧା ହେଲେ ମ୍ୟାନେଜର ଧୁବେଶ କୁମାର ସିଂହ। ଏବେ ପୋଲିସ ପଞ୍ଝାରୁ ବାହାରେ ମାଲିକ। କେଉଁ ପ୍ରଭାବଶାଳୀଙ୍କ ଛତ୍ରଛାୟା ତଳେ ଗୁଟ୍କା ମାଲିକ। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ନୀତି। ରାଜ୍ୟର ବିଭିନ୍ନ ମନ୍ଦିରରେ ବିନା ଭକ୍ତରେ ନୀତିକାନ୍ତି। ପ୍ରତିଟି ଓଡ଼ିଆଙ୍କ ଘରେ ମକର ଚାଉଳ ତିଆରିର ପରମ୍ପରା। ମକର ସଂକ୍ରାନ୍ତିରେ ସୂର୍ଯ୍ୟ ନମସ୍କାର ଡେମନଷ୍ଟ୍ରେସନ। 1 କୋଟିରୁ ଅଧିକ ଲୋକ ହେବେ ସାମିଲ। ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେଉଛି ପୁରା ବିଶ୍ୱ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା। ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ। ଦୁଃଖ ପ୍ରକାଶ କରିବା ସହ ଘଟଣା ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ଲଗାଣ ବର୍ଷା ଜାରି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହ ଘଡ଼ଘଡ଼ି ଓ କୁଆପଥର ବର୍ଷା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ବର୍ଷା।